ହାଏ ହ୍ୟାଲୋ ନମସ୍କାର ଗୁଡ଼ ମର୍ଣ୍ଣିଂ। ବର୍ତ୍ତମାନ ହେଇଛି ସକାଳ 6ଟା ଆଉ ପ୍ରିୟାଂଶୁ ବି ଆମର ଉଠିଗଲାଣି। ସେ ବର୍ତ୍ତମାନ ଫ୍ରେଶ୍ ଏୟାର ଖାଇବା ପାଇଁ ଟିକେ ଛାତ ଉପରକୁ ଯିବ। ତା ମମି ବି ମୋତେ ଉଠେଇ ଦେଲେଣି, ହେଲେ ଆସ ଯିବା ତାକୁ ନେଇକି। ମୁଁ ନିଦ ଛାଡ଼ିନି, ନିଦ ଛାଡ଼ିନି ବଟ୍ ପ୍ରିୟାଂଶୁ ପୁରା ନିଦ ଶୋଇନି ସିଏ। ନା ରେ ବାବା, ଚାଲ ତାକୁ ନେଇକି ଯିବା, ଟିକେ ଫ୍ରେଶ୍ ଏୟାର ଖାଇବ ସେ, ଆଉ ଟିକେ ସୂର୍ଯ୍ୟ କିରଣ ପାଇବ, ଭିଟାମିନ୍ ଡି ଖାଇକି ଆସିବ ସେ। ଚାଲ। ଏଇଟା କ'ଣ ବାବା? ସେ ବର୍ତ୍ତମାନ ଖରାକୁ ଆସିଯାଇଛି, ଟିକେ ଖରା ଅଧିକ ଜୋର ପଡ଼ିଗଲାଣି। ବାବା ମୋର ଆଖି ଗୋଟେ ଆଖି ଖୋଲୁଛି, ଗୋଟେ ଆଖି ଖୋଲୁନି। ଏ ଓହୋ, ଏଇଟା କ'ଣ ହଉଛି, ହରକତ କ'ଣ? ମୋତେ ଶୀଘ୍ର ତଳକୁ ନିଅ, ମୁଁ ଖରାରେ ଯାଇପାରିବିନି, ମୋତେ ଗରମ ହେଇଗଲାଣି ନା ବାବୁ। ନାଇଁ, 5 ମିନିଟ୍ ରହିବ ସେ ମାନେ ଖରାରେ। କଣ ଛପ ଭାଗ ନାଇଁ ବା, ଏରେ କିଛି ନାହିଁ, ତାକୁ ଟିକେ ବୁଲେଇ ଦିଅ, ଖରା ଟିକେ ବୁଲେଇ ଦିଅ, ଟିକେ ଖରାରେ ବୁଲେଇ ଦିଅ, ଖରା ଟିକେ ଖାଇବା ଦରକାର ସେ। ଦେଖିଏ, ଦେଖି ସି ବାବା, ଖରା ହେଉଛି, ଖରା ହେଉଛି, ଖରା ହେଉଛି ବାବା, ଖରା ହେଉଛି କିରେ, ଖରା ହେଉଛି, ଖରା ହେଉଛି। ତାକୁ ନେଇଯାଅ ଛାଇକୁ, ତାକୁ ଟିକେ ଛାଇକୁ ନେଇଯାଅ। ଓ ଏ କ'ଣ ଜିଭ ବାହାର କରାହଉଛି ବା, ଦାନ୍ତ ଘଷିବ, ଆଜି ଦାନ୍ତ ଘଷିବ, 2 ଦିନ ହେଲା ତେଲ ମାଲିସ ହେଇନି, ଆଜି ତେଲ ମାଲିସ ଖାଇବ ବାବା ଆମର, ଆଉ ଗାଧେଇବ ବି, ମା ଅଛି ୱେଟ୍ କରିକି, ନେଇକି ଦେଲା ମାନେ ତାକୁ ରଗଡ଼ା ଦିଆ ହବ ନା ବାବା, ତେଲ ରଗଡ଼ା ଖାଇନ ବା। ଚାଲ ତାକୁ ନେଇଯିବା ତଳକୁ, ସେ ମସାଜ ଖାଇବ ଟିକେ। ବାବୁର ଆଜି ନଖ କଟା ହେଉଛି, କେଡ଼ି କେଡ଼ି ନଖ ହେଇଯାଇଛି ତାର। ସେଇ ନଖରେ ସେ ରାମ୍ପି ପକଉଛି, ତାରି ନିଜର ନିଜ ମୁହଁକୁ ହିଁ ରାମ୍ପି ପକଉଛି। ନଖରେ ଅସନା ପଶି ଯାଉଛି ନା ତାର, କଳାଟା ଲଗଉଛି, କଳାଟା ରବି। ହଁ ହଁ, ସିଏ ବର୍ତ୍ତମାନ ତେଲ ଲଗଉଛି ରେ ଭାଇ, ଆମର ତେଲ ଲଗଉଛି, ମଝିରେ ଅଟକିକି ଅଛି, ମଝିରେ ଅଟକିକି ଅଛି କାନ୍ଦିକି। ଆଉ ଖଞ୍ଜଣି ଗାଲକୁ ତ ଖାଲି ଚାପୁଡ଼ା ବାଜିବ, ପାଠ ନ ପଢ଼ିଲେ ଆଉ, ଆଉ ଢୋଲ ବଜେଇବୁ କେତେବେଳେ, ଖଞ୍ଜଣି ବଜେଇବୁ କେତେବେଳେ? ସେ ଶୁଣୁଛି ମତେ, ଏବେ ଏତେ ଜଲ୍ଦି ପାଠ ପଢେଇ ଦବ, 5 ବର୍ଷ ରହିବି ମୁଁ ଘରେ, 5 ବର୍ଷ ତମକୁ ହଇରାଣ କରିବି, ତାପରେ ଯାଇକି ଯିବି ମୁଁ ପାଠ ପଢିବା ପାଇଁ। 5 ବର୍ଷ ଯାଏ ମତେ କେହି ଘରୁ ବାହାର କରିପାରିବେନି, ମୁଁ ସେ ତମମାନଙ୍କୁ ହଇରାଣ କରିବି 5 ବର୍ଷ, ତାପରେ ଯାଇକି ପାଠ ପଢିବା କଥା। ବଣ୍ଟି ବର୍ତ୍ତମାନ ବାବୁର କଛା ମାରୁଛି, ତାକୁ ବର୍ତ୍ତମାନ ଗାଧିଆ ହବ। ନା ବଣ୍ଟି ଭଲ କଛ ମାରେ। ଆଉ କି
ହେଇଗଲା ପ୍ରଧାନ ସେ ଯିବ ଗାଧେଇବା ପାଇଁ ଚାଲ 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 বাবা তার রেডি আছে বর্তমান পানি হলদি তেল তারপরে শ্যাম্পু তার সাবুন সব রেডি আছে সে বর্তমানে গাধেব চারি পাঁচ দিন পরে আজ গাধোচি কান্দিব না কান্না দেখি আরে বাবু তুই কম গোল্ড গোল্ড দেখা গেল তো হলদি লাগাই আঙ্গুটি ভিতরে ছুটি তো নাই গান্ধী বুড়াটা আমার গান্ধী বুড়াটা ନୂଆ ଚୁଟି କଳି ହେଲେଣି କିଛି ହଉନି ତ କିଛି ହଉନି ତ କିଛି ହଉନି କଣ ହଉଛି କିଛି ତ ନାଇଁ କିଛି ତ ନାଇଁ
ଗାଧେଇ ସାରିକି ବର୍ତ୍ତମାନ ଆସିକି ବୋଉ କୋଳରେ ପହଞ୍ଚିଗଲା। ସିଏ ଆଉ ଏଇଠି କାନ୍ଦ ବେଳେ କିଛି ନାହିଁ, ଘୋଡ଼େଇ ଦେବ ଏଇ ଲୁବ ବୋଉ ତାକୁ। ଏରେ ଏଇ ଏଇ ଆସିକି ମା କୋଳରେ ରହିଗଲୁ ନା, କିଛି ତାର ଗାଧେଇ ସାରିକି ବର୍ତ୍ତମାନ ବୋଉ କୋଳକୁ, ଏଇଟା ସେଫ୍ ଜାଗାଟା, ସେଫ୍ ଜାଗାରେ ବର୍ତ୍ତମାନ ରହିଗଲା ଯାଇ ଆସିକି। ଆଉ କାନ୍ଦ ବେଳେ କିଛି ନାହିଁ ନା ବାବୁ, ଆଉ କାନ୍ଦ ନାହିଁ ଏଇଠି।